ବିନା ପ୍ୟାଡେଲରେ ବି ଚାଲିବ ସାଇକେଲ, ଚାର୍ଜ କରିଦେଲେ ଚାଲିଲା ସାଇକେଲ। ନୟାଗଡ଼ର ଜଣେ ଯୁକ୍ତ ଦୁଇ ଛାତ୍ର ତିଆରି କରିଛନ୍ତି ଏଭଳି ବ୍ୟାଟେରୀ ଚାଳିତ ସାଇକେଲ। ଏହି ସାଇକେଲ ଚଳାଇବାକୁ ନା ପେଡାଲ ମାରିବାକୁ ପଡ଼ିବ ନା ଭରିବାକୁ ପଡ଼ିବ ପେଟ୍ରୋଲ। କେବଳ ଘରେ ମାତ୍ର ଘଣ୍ଟାଏ କି ଦୁଇ ଘଣ୍ଟା ଚାର୍ଜ କଲେ 3-6 କିଲୋମିଟର ଯାଏ ଗଡ଼ିବ ସାଇକେଲ। କେବଳ ସେତିକି ନୁହଁ, ଏ ସାଇକେଲରେ ମୋବାଇଲ ଚାର୍ଜିଂ, ବ୍ଲୁଟୁଥ୍ ପଏଣ୍ଟ, ମ୍ୟୁଜିକ୍ ସିଷ୍ଟମ, ଲାଇଟ୍ ଓ ହର୍ନ ସିଷ୍ଟମ, ସ୍ପିଡ୍ ମିଟର ଓ ଡିଜିଟାଲ ୱାଚ୍ ଭଳି ଅନେକ ଅତ୍ୟାଧୁନିକ ଫିଚର ମଧ୍ୟ ରହିଛି, ଯାହାକୁ ନେଇ ଏଭଳି ଏକ ବ୍ୟାଟେରୀ ଚାଳିତ ସାଇକେଲ ତିଆରି କରିଥିବା ନୟାଗଡ଼ ଜିଲ୍ଲା ମହିତମା ଗାଁର ଯୁକ୍ତ ଦୁଇ ଛାତ୍ର ପ୍ରୀତମ କୁମାର ପାତ୍ର ଏବେ ସାରା ଅଞ୍ଚଳରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଆଜିକାଲି ଦୁନିଆରେ ଯେମିତି ପେଟ୍ରୋଲ ଡିଜେଲ ଦର ବଢ଼ିଯାଉଛି, ସେଥିପାଇଁ ମୁଁ ଗୋଟେ ସଲ୍ୟୁସନ୍ ବାହାର କରିଛି, ବ୍ୟାଟେରୀ ଚାଳିତ ଗୋଟେ ଗାଡ଼ି। ସେ ଗାଡ଼ିରେ ଏକ ଘଣ୍ଟାଟେ ଚାର୍ଜ ବସାଇଲେ 2-3 କିଲୋମିଟର ଯାଏଁ ଗଡ଼ିପାରିବ। ତାକୁ ଯାଇକି ଆମେ ଯେତିକି ସମୟ ଚାର୍ଜ ବସାଇ ତାକୁ ଯାଇକି ସେତିକି ସମୟ ଗଡ଼ିପାରିବ। ସିଏ ଆର ଫ୍ୟାସିଲିଟି ଅଛି, ମୋବାଇଲ ଚାର୍ଜିଂ କରିହେବ, କିଲୋମିଟର ରିଡିଂ କରିହେବ, ଟାଇମ୍ ବି ଦେଖିହେବ, ତା'ପରେ ଇୟରକଡ଼ ଦ୍ୱାରା ଗୀତ ବି ଶୁଣିହେବ, ବ୍ଲୁଥରେ ଗୀତ ବି ଶୁଣିହେବ, ଇଣ୍ଡିକେଟର ବି ଅଛି ଏଥିରେ, ହର୍ନ ବି ଅଛି, ଆଉ ରାତିରେ ଗଲାବେଳେ ଆଗକୁ ଲାଇଟ୍ ବି ଅଛି। ପିଲାଟି ବେଳୁ ବିଭିନ୍ନ ଇଲେକ୍ଟ୍ରୋନିକ୍ସ ସରଞ୍ଜାମ ଓ ଇଲେକ୍ଟ୍ରିକ୍ ଖେଳନା ପ୍ରସ୍ତୁତିରେ ପ୍ରୀତମଙ୍କର ଖୁବ୍ ରୁଚି ରହିଥିଲା। ନିଜସ୍ୱ ଜ୍ଞାନକୌଶଳରେ ମାତ୍ର 8,000 ଟଙ୍କା ଖର୍ଚ୍ଚ କରି ପ୍ରୀତମ ଏହି ବ୍ୟାଟେରୀ ଚାଳିତ ସାଇକେଲ ତିଆରି କରିଥିବା କହିଛନ୍ତି। ଅନ୍ୟପକ୍ଷେ ପୁଅ ପ୍ରୀତମର ଏଭଳି ନିଆରା ଉଦ୍ଭାବନକୁ ନେଇ ପ୍ରୀତମଙ୍କ ବାପା ମା ବେଶ୍ ଖୁସି ଅନୁଭବ କରୁଥିବା ବେଳେ ସରକାରୀ କିମ୍ବା ବେସରକାରୀ ସ୍ତରରେ କିଛି ପ୍ରୋତ୍ସାହନ ମିଳିଲେ ପ୍ରୀତମ ଆହୁରି ଆଗକୁ ଯାଇପାରିବ ବୋଲି ତାଙ୍କ ମା କହିଛନ୍ତି। ସେ ଗାଡ଼ିଟିକୁ ନିଜ ମନରୁ କରିଛି, ଆହୁରି ହସ୍ତକର୍ମରେ ସେ ବହୁତ ପ୍ରକାର ଜିନିଷ କରିପାରୁଛି, ଆଉ କେତେକ ଜିନିଷ କରିଛି, ଆଉ ସେସବୁ ଏତେ ପ୍ରକାର ଜିନିଷ କରିଛି ଯେ ମୋତେ ବହୁତ ଖୁସି ଲାଗୁଛି। ଆହୁରି ସେ ଯଦି କିଛି ସାହାଯ୍ୟ କିଛି ମିଳିଥାନ୍ତା, ତାକୁ ଉତ୍ସାହନା କିଏ ଯଦି କରିଥାନ୍ତା ବୋଲି ସେ ଆହୁରି କିଛି କରିପାରିବ। ଦିନକୁ ଦିନ ପେଟ୍ରୋଲ ଡିଜେଲର ଅତ୍ୟଧିକ ଦର ବୃଦ୍ଧି ସହ ମୋଟର ଚାଳିତ ଗାଡ଼ିରୁ ନିର୍ଗତ ଧୂଆଁ ବାୟୁମଣ୍ଡଳ ପାଇଁ ଖୁବ୍ ଚିନ୍ତାର ବିଷୟ ପାଲଟିଥିବା ବେଳେ ଏ ଦିଗରେ ପ୍ରୀତମଙ୍କ ଏହି ବ୍ୟାଟେରୀ ଚାଳିତ ସାଇକେଲ ଦୈନନ୍ଦିନ ଯାତାୟାତ ପାଇଁ ବେଶ୍ ଶସ୍ତା ଓ ସୁବିଧାଜନକ ହୋଇପାରିବ। ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍। ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।